ଆଜି ଆସନ୍ତୁ ବନେଇବା ଚଟପଟା ଭେଣ୍ଡି ଖଟା। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଏବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ଭେଣ୍ଡି ଖଟା ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ପ୍ରଥମେ ଭଲସେ ଧୋଇ ନେଇଛି। ଭେଣ୍ଡିକି କାଟି ସାରିକି ଧୋଇଲେ ଭେଣ୍ଡି ଲାଳୁଆ ଲାଗିଥାଏ। ସେଥିପାଇଁ ଭେଣ୍ଡି କାଟିବା ପୂର୍ବରୁ ହିଁ ଧୋଇ ନେଲେ ଆଉ ଭେଣ୍ଡିଟା ଲାଳୁଆ ଲାଗିବନି। ଏଠି ଦେଖନ୍ତୁ, ମୁଁ ଭେଣ୍ଡିକି ତିନି ପିସ୍ କରିନେଇଛି। ଯେହେତୁ ଭେଣ୍ଡି ଟିକେ ବଡ଼ ସାଇଜ୍ ଅଛି, ତେଣୁକରି ମୁଁ ତାକୁ ତିନି ପିସ୍ କରିଛି। ଯଦି ଛୋଟ ସାଇଜ୍ର ଭେଣ୍ଡି ଥିବ, ତାହେଲେ ଆପଣ ତାକୁ ଦୁଇ ପିସ୍ କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି। କରେଇରେ ନେବା 2ରୁ 3 ଚାମଚ ରିଫାଇନ୍ ତେଲ। ପ୍ରଥମେ କାଟିକି ରଖିଥିବା ଭେଣ୍ଡିକୁ ଏଥିରେ ଆଡ୍ କରିକି ଆକୁ ଭାଜି ନେବା। ଭେଣ୍ଡିରେ ଟିକେ କଲର୍ ଆଣିବା ପାଇଁ ଏଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ପାଉଡର। ଲୁଣ ଏଥିରେ ପକାଇବେନି। କେବଳ ଆମର ଭେଣ୍ଡିର କଞ୍ଚାପଣ ଯିବା ପାଇଁ ଭେଣ୍ଡିକି ଆମେ ଟିକେ ଭାଜି ନେବା। ଗ୍ୟାସ୍କୁ ଏହି ସମୟରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ଏବେ ଆସନ୍ତୁ, ଆମର ଭେଣ୍ଡି ଭାଜି ହେବା ଭିତରେ ଭେଣ୍ଡି ଖଟା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଛି ଅଢ଼େଇ ଚାମଚ ଗୋଟା ସୋରିଷ, ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ସ୍ମୁଥ୍ ପେଷ୍ଟ କରିନେବା। ଏବେ ଏଠି ଦେଖନ୍ତୁ, ନେଇଛି ମୁଁ 2 ଇଞ୍ଚ ଅଦା। 2 ଇଞ୍ଚ ଅଦାକୁ ଆମେ ଭଲସେ ଛେଚି ନେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆସନ୍ତୁ ଦେଖିବା, ଆମର ଭଜା ଭାଜି ହେଇଯିବନି। ମୁଁ ମଝିରେ ମଝିରେ ଟିକେ ଏପଟ ସେପଟ କରିନେଉଥିଲି। ଦେଖନ୍ତୁ, ଆମର ଭଜାଟା ଏଇ ଟାଇପ୍ର ହେବା ଦରକାର। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ଦେଖନ୍ତୁ, କିଛି ତେଲ ବଳିଛି। ଏବେ ଏଥିରେ ନେବା ଆମେ ଆଉ 2 ଚାମଚ ରିଫାଇନ୍ ତେଲ। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଏଥିରେ ଆମେ ନେବା ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ। ଆପଣଙ୍କୁ ଯଦି ପଞ୍ଚ ଫୁଟଣ ପସନ୍ଦ ନୁହଁ, ତେବେ ଆପଣ ତା ବଦଳରେ ସୋରିଷ କିମ୍ବା ଜିରା ଫୁଟେଇ ପାରିବେ। କିଛି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ଦେଲେ ଖଟାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏଠି ଆମେ ଛେଚିକି ରଖିଥିବା ଅଦାକୁ ଆଡ୍ କରିକି ଆକୁ ଟିକେ ହାଲକା ଭାଜି ନେବା। ଫୁଟଣକୁ ଆମେ ଭଲସେ ଫୁଟିବାକୁ ଦେବା। ଫୁଟଣଟା ଭଲସେ ନ ଫୁଟିଲେ ଆଉ ତାର ବାସ୍ନାଟା ଭଲ ଆସିବନି। ଏବେ ଦେଖନ୍ତୁ, ଫୁଟଣ ଆମର ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ଆଡ୍ କରିବା। ଏଥିରେ ନେବା ଆମେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏଇଟା ମୁଁ କଲର୍ ପାଇଁ ନେଉଛି। ଏଇଟା ଅପସନାଲ୍ ଅଛି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଆମେ ମସଲାକୁ କଷି ହେବାକୁ ଦେବା। ମସଲା ଆମ କଷି ହେବା ଭିତରେ ଆସନ୍ତୁ ଆମେ ଏଠି ଦେଖନ୍ତୁ, ମୁଁ ନେଇଛି ଲେମ୍ବୁ ସାଇଜ୍ର ଗୋଟେ ତେନ୍ତୁଳିର ଗୁଳା। ୟାକୁ ଆମେ ଅଳ୍ପ ଟିକେ ହାଲକା ଗରମ ପାଣିରେ ବତୁରେଇ ଦେବା ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ୟାକୁ ଆମେ ଭଲସେ ଚକଟିକି ତାକୁ ଗୋଟେ ଛଣାରେ ଛାଣି ନେବା। ଦେଖନ୍ତୁ, ତେନ୍ତୁଳିର କେତେ ଖଦଡ଼ା ଅଂଶ ଅଛି, ସିଏ ଅଲଗା ହେଇଗଲା ଆଉ ତେନ୍ତୁଳିର ଖାଲି ରସ ମଧ୍ୟ ବାହାରି ପଡ଼ିଲା। ୟାକୁ ଆମେ ରଖିଦେବା ସାଇଡ଼୍ରେ। ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଖଟା ପାଇଁ ଚିନି ନେଉଛି 3 ଚାମଚ। ଆପଣ ଯଦି ଚାହିଁବେ, ଚିନି ବଦଳରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଆଉ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ସେଇ ଭିତରେ ଆମର ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଆମେ ଏଥିରେ ଦେବା ପାଣି। ଏଠି ମୁଁ 2 କପ୍ ପାଣି ଦେଇଛି। ଆପଣ ପାଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ରଖିବେ କି ବେଶୀ ରଖିବେ, ସେଇ ଅନୁସାରେ ଦେବେ। ଏବେ ଏଥିରେ ଆମେ ଯେଉଁ ତେନ୍ତୁଳିର ରସ ରଖିଛେ, ସେଇ ରସରୁ ଆମେ 3 ଚାମଚ ଦେବା। ଖଟାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ଏଥିରେ ଚିନିକୁ ଆମେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏଥିରେ ଦୁଇରୁ ତିନି ଫୁଟଣ ଆସିବାକୁ ଦେବା। ଏହି ସମୟରେ ଗ୍ୟାସକୁ ପୁରା ପୁରା ହାଇରେ ରଖିବେ। ଏଥିରେ ଦୁଇରୁ ତିନି ଫୁଟଣ ଆସିଲା ପରେ ଭାଜିକି ରଖିଥିବା ଭେଣ୍ଡିକୁ ଆମେ ଆଡ଼୍ କରିବା। ଭେଣ୍ଡିକି ଆଡ଼୍ କରିକି ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆକୁ ଆମେ ଛାଡ଼ିଦେବା 10 ମିନିଟ୍ ସିଝିବା ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଭେଣ୍ଡିର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ଖଟା। ଏହାକୁ ଆପଣ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏଇ ପ୍ରୋସେସରେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।